ହରିଓମ୍ ପିଲାମାନେ, ଆଜିର ଏ ଆସ ଗପ ଶୁଣିବାର ନୂତନ କାଳାଂଶଟିକୁ ତୁମମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରିଛି। ଏଇ କାଳାଂଶକୁ ତୁମମାନଙ୍କୁ ମୁଁ କାର୍ତ୍ତିକ ସାର୍ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାମ ହେଉଛି କାର୍ତ୍ତିକ ସାର୍ ମଲ୍ଟିଭିଡ଼ିଓଜ୍। ତେବେ ପିଲେ, ଏଇ ଯେଉଁ ଆସ ଗପ ଶୁଣିବା ଦ୍ୱିତୀୟ ପାଠ ଏ ସରି ଦ୍ୱିତୀୟ ଭାଗ ଶିଶୁ ବୋଧ ଶ୍ରେଣୀ ପାଇଁ, ଯେଉଁ ପିଲାମାନେ ବୌଦ୍ଧ ଶ୍ରେଣୀରେ ଅଧ୍ୟୟନ କରୁଛ ସେଇ ପିଲାମାନଙ୍କ ପାଇଁ ଗପଟି ରହିଛି। ତ ଗପଟି କ'ଣ ଅଛି? ଗପଟି ଅଛି କବିରଙ୍କ ପିଲାଦିନ। କବିରଙ୍କ ପିଲାଦିନ, ୟା ପୂର୍ବରୁ ମୁଁ ଗଣେଶଙ୍କ ଚତୁରତା, ଆରୁଣୀ, ପରସ୍ପର ସହଯୋଗ, ଲବକୁଶ, ନହ୍ନା ଜଗୁଆଳି, ଭକ୍ତ ମୟୂର, ଉପମନ୍ୟୁ ଏ ସମସ୍ତ ଗପ ମୋ ଚ୍ୟାନେଲରେ ଛାଡ଼ି ଦେଇଛି। ତୁମମାନେ ସେସବୁ ଦେଖିନେବ। ଆଜି କବିରଙ୍କ ପିଲାଦିନ ବିଷୟରେ ଆମେ ଆଲୋଚନା କରିବା। କବିରଙ୍କ ପିଲାଦିନଟା ଗପଟି କ'ଣ ରହିଛି? ଗୋଟିଏ ଛୋଟ ପିଲାଟିଏ ଥିଲା, ମାନେ କ'ଣ ଥିଲା, ଛୋଟ ପିଲାଟିଏ ଥିଲା। କବିରଙ୍କ ପିଲାଦିନ କ'ଣ ନା, ଛୋଟ ପିଲାଟିଏ ଥିଲା, ସେ ତା ସାଙ୍ଗମାନଙ୍କ ସହ ଅଧିକାଂଶ ଦିନ ମନ୍ଦିରକୁ ଯାଇ ଭଜନ କୀର୍ତ୍ତନ ଶୁଣୁଥିଲା। କେବେ କେବେ ମନ୍ଦିରରେ ଭଜନ ମଧ୍ୟ ବୋଲୁଥିଲା। ତା'ର ଭକ୍ତିଭରା ଭଜନ ଶୁଣି ଗାଁ ଲୋକମାନେ ଆଶ୍ଚର୍ଯ୍ୟ ହେଉଥିଲେ। ସେ ପାଠପଢ଼ା ସହିତ ଘରେ ଲୁଗା ବୁଣିବାରେ ବାପାଙ୍କୁ ସାହାଯ୍ୟ କରୁଥିଲା। ଦିନେ ତା ବାପାଙ୍କ ଦେହ ଅସୁସ୍ଥ ହେଲା। ମାଆ କହିଲେ, ପୁଅରେ ଆଜି ତୁ ହାଟକୁ ଯିବୁ, ଲୁଗାପଟା ବିକ୍ରି କରି ଯାହା ପଇସା ପାଇବୁ ସେଥିରେ କ'ଣ କରିବ ନା, ଚାଉଳ ଆଣିବୁ। ଗରିବ ଘର ପିଲା, ତନ୍ତୀ ଘର ପିଲା ନା, ତନ୍ତୀ ଘର ପିଲା ସେମାନେ ତନ୍ତ ବୁଣି ଲୁଗା ମାନେ ତନ୍ତରେ ଲୁଗା ବୁଣନ୍ତି। ଘରେ ଚାଉଳ ମୋଟେ ନାହିଁ, ଚାଉଳ ଆଣିଲେ ରନ୍ଧା ହେବ। ପିଲାଟା ଲୁଗାପଟା ନେଇ ହାଟକୁ ବାହାରିଲା। ପିଲାଟି ଲୁଗାପଟା ନେଇ ହାଟକୁ ବାହାରିଲା। ଶୀତ ଦିନ ହୋଇଥାଏ, ବାଟରେ ଦେଖିଲା ଭିକାରୀମାନେ ଶୀତରେ ଥରୁଛନ୍ତି। ସେମାନଙ୍କ ପାଖରେ ପିନ୍ଧିବା ପାଇଁ ଲୁଗା, ଘୋଡ଼େଇବା ପାଇଁ ଚାଦର ନାହିଁ। ତା ମନରେ ଦୟା ଆସିଲା, ଆଣିଥିବା ଲୁଗାପଟା ସବୁ ସେମାନଙ୍କ ମଧ୍ୟରେ ବାଣ୍ଟିଦେଲା। ଶେଷରେ ଖାଲି ହାତରେ ଘରକୁ ଫେରିଲା। ଘର ପିଣ୍ଡା ଉପରେ ଚୁପ୍ ହୋଇ ବସି ରହିଲା। ଭାବିଲା, ମାଆ ଚାଉଳ ଆଣିବା କଥା ପଚାରିଥିଲେ କ'ଣ କହିବି? ମାଆ ଯଦି ପଚାରିଦେବେ ଯେ ଚାଉଳ ଆଣିବା କଥା କହିଥିଲେ କ'ଣ ହେଲା, ଚାଉଳ ଆଣିବି ନାହିଁ, ସେ କ'ଣ ଉତ୍ତର ଦେବେ କଥା ଭାବିଲେ। କିନ୍ତୁ ମାଆ ତାକୁ କିଛି ପଚାରିଲେ ନାହିଁ, କାରଣ ମାଆ ଜାଣିଛନ୍ତି। ବରଂ ଶ୍ରଦ୍ଧାରେ ତାକୁ ଖାଇବାକୁ ଡାକିଲେ, କହିଲେ, ଆରେ ବାବା ଖାଇବୁ, ଏତେ ସମୟ ଯାଇଥିଲୁ ଆସିଲୁ। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ତୁମେ ତ କହୁଥିଲ ଘରେ ଜମା ଚାଉଳ ନାହିଁ, ମୁଁ ତ ଚାଉଳ ଆଣିନାହିଁ, ରାନ୍ଧିଲ କେମିତି? ମାଆ କହିଲେ, କିରେ ଏମିତି କ'ଣ କହୁଛୁ, ତୁ ତ ଗୋପାଳ ହାତରେ ଚାଉଳ ସଉଦା ପଠାଇଥିଲୁ, ମାନେ ଚିନ୍ତା କର, ସେ କିନ୍ତୁ ପଠାଇନଥିଲା, ତେମାନେ ଗୋପାଳ ଯିଏ ସ୍ୱୟଂ ଭଗବାନ ବୋଧେ ହେଇଥିବେ। ଦେଖିବା, ସେ ଆଶ୍ଚର୍ଯ୍ୟ ହୋଇଗଲା, ଲୁଗାପଟା ବାଣ୍ଟିବା କଥା ମାଆକୁ କହିଲା। କହିଲେ, ମାଆ ମୁଁ ତ ଚାଉଳ ଫାଳ କିଛି ପଠାଇ ନାହିଁ, ମୁଁ ତ ଯେତେ ଲୁଗା ସବୁ କ'ଣ କରିଛି, ଶୀତ ଦିନ ଥିଲା ବୋଲି ଗରିବ ଲୋକମାନେ ଭିକାରୀମାନଙ୍କୁ ମୁଁ ଶୀତ ଦିନରେ ଲୁଗା ସବୁ ବାଣ୍ଟି ଦେଇଛି, ହଁ ପିନ୍ଧିବା ପାଇଁ ଘୋଡ଼େଇବା ପାଇଁ ଦେଇଦେଇଛି, ତାଙ୍କର ଚାଦର ନାହିଁ, ମୁଁ ଦୟାମନୋଭାବ ଆସିଲା ସେଥିପାଇଁ ଦେଇଦେଲି, ମୁଁ ତ କାହାରିକୁ ପଠାଇ ନାହିଁ। ଲୁଗାପଟା ବାଣ୍ଟିବା କଥା ମାଆକୁ କହିଲା। ମାଆ ସବୁ କଥା ଶୁଣି କହିଲେ, ସାଧୁ ସନ୍ଥ ଦୁଃଖୀ ଓ ଗରିବମାନଙ୍କ ସେବା ହିଁ ଈଶ୍ୱରଙ୍କ ସେବା। ବୋଧହୁଏ ଭଗବାନ ଶ୍ରୀକୃଷ୍ଣ ଗୋପାଳ ନାଁରେ ଆସି ଚାଉଳ ଓ ସଉଦା ଦେଇଗଲେ। ଭଗବାନ ଶ୍ରୀକୃଷ୍ଣ ଘରକୁ ଆସିବା କଥା ଶୁଣି ସେ ଖୁସିରେ ନାଚି ଉଠିଲେ। ସେଇ ବାଳକ ବଡ଼ ହୋଇ ସନ୍ଥ କବିର ରୂପେ ପରିଚିତ ହେଲେ। ତାହେଲେ ବୁଝିଲ ତ, ଆମେ ଯଦି ଅନ୍ୟର ଉପକାର କରିବା, ଦୁଃଖୀ ରଙ୍କିର ଅଭାବର ଅସୁବିଧା ସମୟରେ ଛିଡ଼ା ହେବା, ତାହେଲେ ନିଶ୍ଚିତ ଭଗବାନ ଆମକୁ ସଦୟ ହେବେ। ତେବେ ପିଲେ, ପରବର୍ତ୍ତୀ ଗପଟି ରହିଛି ହରିଣୀର ପ୍ରାର୍ଥନା। ହରିଣୀ କେଉଁ ବିପଦରେ ପଡ଼ିଛି, କ'ଣ ପ୍ରାର୍ଥନା କରିଛି, କାହାକୁ ପ୍ରାର୍ଥନା କରିଛି, ସେ ବିଷୟରେ ଜାଣିବା ପାଇଁ ତୁମେ ପରବର୍ତ୍ତୀ କାଳାଂଶଟିକୁ ଦେଖିବ। ରହୁଛି, ଭଗବାନ ତୁମମାନଙ୍କ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।